ଚଳିବୁ? ଇନ୍ଦିରା ବେଶ ଆସିନି, ଭଙ୍ଗା ଘର ପାଣି ଗଳୁଛି, ମୁଁ ଛୋଟ ଛୁଆଟାକୁ ଧରିକି କେତେ ହଇରାଣ ହଉଛନ୍ତି, ଆପଣ ଚାଲନ୍ତୁ ଏଇନା ଦେଖିବେ। ମୋ ବାପା ଉଠି ଆସିଛି, ଟିକେ ଦୟାକରି ଆପଣଙ୍କୁ କୁହା ଟିକେ ଦେଖି ଦେଇଯାଉ, ଯଦି ନ୍ୟାୟ ଦବାର ଅଛି ତାହେଲେ ଆସନ୍ତୁ ମୋ ଘରକୁ, ନହେଲେ ଆସନ୍ତୁନି କେହି। ଆପଣ ବିଜେଡି ଗଳାରେ ଫୋନେଇ କଣ୍ଟା, ଅର୍ଗସର ମହାପଞ୍ଚାୟତରେ ପିପିଲିବାସୀଙ୍କ ଏଭଳି କୋହଭରା ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। ଇଏ ମହିଳା ଜଣକ ହେଉଛନ୍ତି ପିପିଲି ମଙ୍ଗଳପୁର ପଞ୍ଚାୟତର ଜମାଲପୁର ଗାଁର ସୁମିତ୍ରା ନାୟକ। ଭଙ୍ଗା ଆଜବେଷ୍ଟ ଘରେ 6 ମାସର ଝିଅକୁ ଧରି ରହୁଛନ୍ତି। ଫୋନିରେ ଗଛ ପଡ଼ି ଆଜବେଷ୍ଟେସ୍ ଭାଙ୍ଗିଗଲା, ସେବେଠୁ ଭଙ୍ଗା ଆଜବେଷ୍ଟେସ୍ ଘରେ ପଲିଥିନ୍ ଟାଣି ରହୁଛନ୍ତି ସୁମିତ୍ରା। ସରପଞ୍ଚଙ୍କ ଠାରୁ ବ୍ଲକ ଅଧିକାରୀଙ୍କ ପର୍ଯ୍ୟନ୍ତ ଗୁହାରି କରି ନିରାଶ। ଭୋଟର କାର୍ଡ ନାହିଁ, ଆଧାର ବି ନାହିଁ, ଯାହାକୁ ଆଳ କରି ସମସ୍ତେ ଫେରାଇ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରକୁ ତୁଳସୀ ଦେଲେ ପରିବାର ଚଳେ, ବର୍ଷେ ହେଲା କରୋନା ପାଇଁ ତୁଳସୀ ଯାଉନଥିଲା ଶ୍ରୀମନ୍ଦିରକୁ, ସେଥିପାଇଁ ଦୁର୍ଦ୍ଦିନରେ ପୁରା ପରିବାର। ସୁମିତ୍ରା ଏକା ନୁହନ୍ତି, ବିଜୁ ପାଟଣାର ପ୍ରଦୀପ୍ତ ବେହେରାଙ୍କ ଦୁଃଖ ସମାନ। ଘରେ 10 ବର୍ଷ ହେଲା ବାପା ଶଯ୍ୟା ଶୟୀ। ବିଡ଼ମ୍ବନା, ଗୋଟିଏ ଘରେ ରହୁଛନ୍ତି 7 ଜଣିଆ ପରିବାର। ଆଧାର କାର୍ଡ କିମ୍ବା ଭୋଟର କାର୍ଡ ନଥିବାରୁ ଶୁଣୁନାହିଁ ପ୍ରଶାସନ, ପିଡିଏସ୍ ଚାଉଳ ବି ବନ୍ଦ କରିଦେଇଛି ପ୍ରଶାସନ। ଘର ହୋଇଥିଲା ଏଠି, ଆମେ ସେପଟକୁ ପଳେଇଥିଲୁ, ସେ ଦୁଇପଟ ଘର ଯେମିତି ଭାଗିଗଲା, ସେଠୁ ଆଉ ଏମିତି ଚଳିବାକୁ ଅସୁବିଧା ହେଲା। ସେଠୁ ଆସିଲେ ସବୁ ଇନକ୍ୱାରୀରେ ଆସିଲେ, ଇନକ୍ୱାରୀ ଆସିଲେ ସବୁ ଲେଖାଲେଖି ନେଇକରି ଗଲେ, ଆସିଲା ପରେ ପୁଣି ଦୁଆର ମୁହଁକୁ ଆସିକି ପୁଣି କହିଲେ କଥା ତୁମର କଟିଗଲା। ଲେଖିକି ତ ସବୁ ଆଣିଲେ ସରକାରୀ ବାବୁ, ପୁଣି କଟିଲା ଏଠି କେମିତି? ହଉ ଯାହା କଟିଲା କଟିଲା, ପୁଣି ଯାଇକରି ଆମେ ଆପ୍ଲି କଲୁ, ପୁଣି ଫର୍ମ ଫର୍ମ ସବୁ ପକେଇକି ପୁଣି ସେ ଜିଓଟେକ୍ ଫଟୋ ଉଠିବାକୁ ଆସିଲା ଆସକୁ ବି ସେମିତି ଆମର ଲିଷ୍ଟ ଆସିଛି, ନାଁ ଆସିଛି, କିନ୍ତୁ ସବୁଆଡ଼େ ଜିଓଟେକ୍ ଫଟୋ ସବୁଆଡ଼େ ଉଠିଲା, କିନ୍ତୁ ଆମର ଉଠିଲାନି। ଆଉ 14 ମାସଠୁ ଆସିକି ଏଇ ଘରେ ଏମିତି ରହିଛୁ, ଫନି ବାତ୍ୟାରେ ଘର ଭାଙ୍ଗିଗଲା, କିଛି ନାହିଁ ସହାୟତା। ତାପରେ ଖାଲି ତ ରାସନ କାର୍ଡ଼ରେ ଯାହା ମିଳୁଛି, କି ଲାଟ୍ରିନ୍ ନାହିଁ, କିଛି ନାହିଁ ଆମର। ଏ ଘରେ ଯେତେବେଳେ ବର୍ଷା ଦିନ ହେଉଛି, ପୁରା ଏଇ ବାରେଣ୍ଡାରେ ପୁରା ପାଣି ଚାଲୁଛି, ଏ ଘରେ ସବୁଆଡ଼େ ପାଣି ଗଳୁଛି, ଘର ଯାକ ପୁରା ପାଣି ଫୁଲ୍ ହୋଇଯାଉଛି, ଆଉ ହଇରାଣ ହେଉଛୁ ଆମେ ସବୁଆଡ଼େ ଅସୁବିଧା। କିଏ ଆବାସ ଯୋଜନା ବି ସୁଦ୍ଧା ଆମକୁ ମିଳିନି। ତଥ୍ୟ କହୁଛି ଫୋନିରେ ପିପିଲିରେ ପାଖାପାଖି 13,000 ଲୋକଙ୍କ ଘର ଭାଙ୍ଗିଛି। ନିୟମ ଅନୁସାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 10,000 ଏବଂ ପରେ 85,000 ଆସିବା କଥା, କିନ୍ତୁ ଦୁଃଖର କଥା, ସରକାର ଦ୍ୱିତୀୟ କିସ୍ତିରେ 85,000 ଦେବା ବଦଳରେ ଓଲଟା 12,000 ଟଙ୍କା କାଟି ନେଇଛନ୍ତି। ଗରିବଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ତହସିଲଦାର ଟଙ୍କା କାଟି ନେଇଥିବା ଅଭିଯୋଗ ହୋଇଛି। ଆକାଉଣ୍ଟକୁ ଫନି ବ୍ୟସ୍ତ ପଇସା 10,000 ଟଙ୍କା ଆସିଥିଲା, 10,000 ଟଙ୍କାରୁ ମୁଁ 2,000 ଟଙ୍କା କାଢ଼ି ଦେଇଥିଲି। 2,000 ଟଙ୍କା କାଢ଼ିଲା ପରେ ମୋର ଠିକ 2 ମାସ ପରେ ପୁଣି ଆକାଉଣ୍ଟ ଚେକ୍ଅପ୍ କଲା ବେଳକୁ ମୋର 12,000 ଟଙ୍କା, ମାନେ 2,000 ଟଙ୍କାରୁ କାଢ଼ିଥିଲେ 10,000 ଟଙ୍କା ମିଳିଥିଲା, ମୋର କିନ୍ତୁ 12,000 ଟଙ୍କା କଟିଛି। ପିପିଲିରେ କେବଳ ଫୋନି ନୁହେଁ, ରାସ୍ତାଘାଟ, ସ୍ୱାସ୍ଥ୍ୟ ଅବସ୍ଥା ଓ ଶିକ୍ଷା କଥା ନ କହିଲେ ଭଲ। ଖାଲି ଫୋନି କ୍ଷତିଗ୍ରସ୍ତ ନୁହନ୍ତି, ମୌଳିକ ସୁବିଧାକୁ ନେଇ ପିପିଲିରେ ପୁଳାପୁଳ ଅଭିଯୋଗ। କୁଳସୀଗର ପଞ୍ଚାୟତର ଖଟ ସାରଙ୍ଗ, ତାଙ୍କର କର୍ମୀ ତାଙ୍କ ପ୍ରଚାର କାଢ଼ିକି ଠାଲୁଛନ୍ତି, ସେ ସ୍ୱୀକାର କରିବା କଥା ନା? କାଲି ମୁଁ ନିଜେ ଯାଇଛି ସେପଟେ, ଯେ ସେଠି ପ୍ରଚାର ଗାଡ଼ି ଠେଲା ହେଉଛି, ତାହେଲେ କ'ଣ ହେଇଛି? ସେଠି ରୋଡ଼ ଚକଚକିଆ ହେଇଛି, କି ଚକଚକିଆ ହେଇଛି? ତାହେଲେ ପେଲା ହେଉଛି, କାହିଁକି ତମ କର୍ମୀ କାହିଁ ପେଲୁଛନ୍ତି? ତମେ ତ ଚକଚକିଆ କରିଛ। ଆଜ୍ଞା, ସମସ୍ୟା ଖାଲି ଫନି ସମସ୍ୟା ନୁହେଁ, ପିପିଲିରେ ଦୀର୍ଘ 35 ବର୍ଷ ହେଲା ଅନେକ ସମସ୍ୟା ଅଛି। ଯେଉଁ ସମସ୍ୟାରେ ଗୋଟେ ବହି ହବ ଲେଖିଲେ, ପ୍ରଥମ ସମସ୍ୟା କହିବି, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1992 ପ୍ରତିଷ୍ଠା, କିଛି ଲୋକ ଏଠି ନିଜର ଜମିଦାନ କରି ଏଠି ମେଡ଼ିକାଲ ପ୍ରତିଷ୍ଠା କରିଥିଲେ। ଆଜ୍ଞା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ୟାଟର୍ନ କହୁଛି, ଏଠି 7 ଜଣ ଡାକ୍ତର ରହିବା କଥା, ରାତିରେ ଡାକ୍ତର ରହିବା କଥା, 4 ଜଣ ଆଟେଣ୍ଡାଣ୍ଟ ରହିବା କଥା। ଚାଲନ୍ତୁ ଦେଖିବେ, ବାରମ୍ବାର ମୁଁ ସିଡିଏମ୍ଙ୍କୁ ଅଭିଯୋଗ କରିଛି, ମଙ୍ଗଳପୁରରେ ଯୋଡ଼ିଏ ଡାକ୍ତର ଅଛନ୍ତି, ସେ ପୁଣି ରାତିରେ ରହନ୍ତି ନାହିଁ। ଗତ 20 ବର୍ଷ ଧରି ପିପିଲିରେ ଲୋକଙ୍କ ମୁହଁରେ ଶୁଭିଛି ବିକାଶର ବାର୍ତ୍ତା, କେଉଁଠି ଦଳୀୟ ଭିତ୍ତିରେ ଘର ତ ଆଉ କେଉଁଠି ଓଲଟା ଗରିବଙ୍କ ଆକାଉଣ୍ଟରୁ ସରକାର କାଟି ନେଇଛନ୍ତି ଟଙ୍କା, ଯାହାକୁ ନେଇ ତେଜୁଥିବା ଜନ ଆକ୍ରୋଶର ସାମ୍ନା କରିବାକୁ ଅସମର୍ଥ ଶାସକ ଦଳ। ପିପିଲିରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍।
गूगल प्ले स्टोर किंबा एप्पल ऐप स्टोर को जानतु अर्गस न्यूज टाइप करंतु आउ अर्गस ऐप डाउनलोड करंतु लाइव बुलेटिन न्यूज एवं अन्यान्य शो देखंतु आउ आम संगे जोडी होंतु तबे डेरी काहे की आज ही डाउनलोड करंतु अर्गस न्यूज ऐप सत्यर संधान रे अर्गस सबबेले लोकों को साथी रे।